କବିତା ନାରୀ। ପ୍ରତି ମୁହୂର୍ତ୍ତରେ ମୁଁ ବିଭକ୍ତ ହେଉଥାଏ। ନିଜ ଅସ୍ତିତ୍ୱରୁ ନିଜକୁ ଫେଡ଼ି ଦେବାର ଯନ୍ତ୍ରଣାଦାୟକ ଆନନ୍ଦରେ ସାରାଟା ଆୟୁଷ ମୋ ପଖାଳି ହେଉଥାଏ। କିଏ କହେ ନାରୀ, କିଏ କହେ ନାରୀ ସେ ସର୍ବଂସହା। ତୁମ ନିଶ୍ୱାସର ପ୍ରତିଟି ରେଣୁରୁ ମୁଁ ଏକତ୍ରି ନିଏ କିଛିଟା ଶକ୍ତି। ବିଶ୍ୱାସ ଓ ନିଶ୍ୱାସର ବଳୟରେ ଚକ୍ରବାକ ପରି ଘୂରିବା ବେଳେ ସଞ୍ଚରି ଆସେ ମୋ ପ୍ରାଣରେ ସହନଶୀଳତାର ବୀଜମନ୍ତ୍ର। ମୁଁ ନିଜକୁ ଶତଧା ବିଭକ୍ତ କରେ, ମୁଁ ନିଜକୁ ଶତଧା ବିଭକ୍ତ କରେ। ମୁଁରୁ ମୋ ନିଜକୁ ଜୀବନ୍ୟାସ ଦିଏ, ମୁଁରୁ ମୋ ନିଜକୁ ଜୀବନ୍ୟାସ ଦିଏ। ଆହୁରି ଶକ୍ତି ମିଳିଯାଏ। କିଏ କହେ ନାରୀ ସେ ଦେବୀ, କିଏ କହେ ନାରୀ ସେ ଦେବୀ। ତୁମ ଦେବତ୍ୱର ସ୍ୱୀକାରରେ ମୋତେ ମାନବୀରୁ ରୂପାନ୍ତରିତ କରାଉଥାଏ ଦେବୀକୁ। ମୁଁ ଖଣ୍ଡିତ ହେବାରେ ବିଶ୍ୱାସ ରଖେ, ମୁଁ ଖଣ୍ଡିତ ହେବାରେ ବିଶ୍ୱାସ ରଖେ। ବାରମ୍ବାର ଫେଡ଼ି ହେବାରେ ମୋର ଆନନ୍ଦ। ହେଲେ ଦେବୀ ନୁହେଁ, ନାରୀଟିଏ ହେଇ ସବୁ ଯନ୍ତ୍ରଣାକୁ ଫୁଲ କରି ଫୁଟେଇ ପାରେନି, ସବୁ ଯନ୍ତ୍ରଣାକୁ ଫୁଲ କରି ଫୁଟେଇ ପାରେନି। ସେଥିପାଇଁ ମୁଁ ନାରୀ। ଦେବୀଟିଏ କରି ମୋତେ ସଜାଅନି। ସବୁ ହସ ଆଉ ଲୁହରେ ମୁଁ ହଜିପାରେ ବାରମ୍ବାର, ସବୁ ହସ ଆଉ ଲୁହରେ ମୁଁ ହଜିପାରେ ବାରମ୍ବାର। ମୋ ଅସ୍ତିତ୍ୱର ଅଜାଣତରେ ମୋ ଶରୀରରେ ମୋ ଆତ୍ମାକୁ ଆହୁତି ଦେଲା ପରେ ମୁଁ କେବଳ ମୁଁ ହିଁ ବଞ୍ଚିବାକୁ ଚାହେଁ, ମୁଁ କେବଳ ମୁଁ ହିଁ ବଞ୍ଚିବାକୁ ଚାହେଁ। ଧନ୍ୟବାଦ।